जुहार नुआखाई एक्सप्रेस संगे मुयन रथा खबर मूलकर्मा मुख्य खबर नु पदमपुर बड़ विजय के नेकिना उसत बिजेडी शिविर विरोधी आड़ एकला लड़ला बीजेपी हजलान कांग्रेस अस्तित्व द्विदलीय मुकाबला आड़के जाऊछे के ओडिशा राजनीति केभे कम्बा चाषीर दुख मंडी मूल नुही देखागलान अव्यवस्था नुआपड़ार भिन भिन मंडी ने पड़ी रही छे हजार हजार बस्ता धान ना ट्रक आउचे ना मिलर्स कर देखा मिलुचे चिंता ने चासी आज नु मूल मैट्रिक समेटिव वन खाता चेकिंग मोट 56 केन्द्र ने चली चे खाता देखा चेकिंग प्रक्रिया ने नियोजित छन 1240 मास्टर सामना के आयला शिक्षा व्यवस्था असली दुरुस खुला आकाश तले चली चे पाठ पढ़ा पाठ पढ़ुन 210 जन छात्र छात्री बलांगीर जिला बंगमुंडा ब्लॉक कपिलपटा गांव स्कूल ने अव्यवस्था स्कूल कोठरी लागिर बार बार अभियोग पर भी नहीं सुनवार प्रशासन आरु नुआपड़ा जिलापाल ऑफिस सामने महिमा साधु विक्षोभ बेआईन हिसाब से जिला प्रशासन आड़ जोरंदा गादी भांगी देथिबार अभियोग राष्ट्रपति उद्देश्य ने जिलापाल को 5 दफा दाबी पत्र भांगी थिबार लोकों विरोध ने एक्शन दाबी आयमा पूरा खबर के पदमपुर उपनिर्वाचन थी बीजेडी के मिली छे बड़ विजय निजर आसन के निजर कब्जा ने रखवाती सक्षम ही छे शासक दल हेले पदमपुर जेन ट्राइंगल मुकाबला हाबा बोली कहा जाउतला सेटा देखबा के नै मिलला लड़ई तो दूर कथा कांग्रेस निजर अस्तित्व हरई दीछे सीधा मुकाबला हला बीजेडी आर बीजेपी भितरे बीजेडी बड़ विजय सत्वे 2019 ने पाइथिबा निजर वोट के कायम रखवाती सक्षम ही छन बीजेपी प्रार्थी प्रदीप पुरोहित पदमपुर जनमत संगे 24 साधारण निर्वाचन के जुड़ी छन राजनीति समीक्षक कांग्रेस विपर्य 2019 साधारण निर्वाचन ठानु लगी रही उपनिर्वाचन मानकर भितरे तीर्थर आर ब्रजराजनगर के छाड़ीदे सबु जगाने निजर अमानत बंचाबाथी फिल मारीछे कांग्रेस निर्वाचन फलाफल आम देखिले पद्मपुर देखिले ये गोटे कथा स्पष्ट स्पष्ट हो जाए जे ओडिशार वर्तमान बाई माने आपणकर पॉलिटिक्सटा बाई पोलार हो जाए बर्तमान आगु जो आपण देखुले बीजेडी बीजेपी कांग्रेस थिला 2019 एपर्यंत जिते उपनिर्वाचन होती वारिंग आपणकर केवल ब्रजराजनगर जब छाड़ी देखिए प्रायत अन्य सबुठी बीजेडी बीजेपी सीधा सड़क कंटेस्ट हो सियाड़े पदमपुर हारबार कारण खोजा जावा कहीं जे दल हला समीक्षा पर जनापड़वा इथर गलाथर ठानु अत्का भोट मिली किंतु इथर भोट व्यवधान अत्का रहा हारबार भोट कारण अच्छे कही विरोधी दल नेता जयनारायण मिश्र बीजेडी विजय थी टंका बड़ बीजेडी विजय थी टंका बड़ फैक्टर थिला जेतेबेले मुख्यमंत्री निर्वाचन प्रचार के जाते झील बोली संबोधन नहीं करते रेकर्डिंग वीडियो चलते नारी निर्यातना ने ओडिशा एक नंबर दारिद्र्य गरीबी रे ओडिशा एक नंबर केनसी व्यक्तिगत आक्षेप नहीं पदमपुर झी कणासर बोहू इथिने किसी मिच नहीं नोली विरोधी दल नेता कांग्रेस भोट बिजेडी नहीं गला 2024 ने जोरदार लड़े बोली किना से कहीछन कारण तो अन्वेषण करा जीवो आमे समीक्षा कला परे तार किछि मु कहि परबे कौन कारण आमे माने एते भोटर पछरे गलु किंतु गत थर आमे अधिक भोट पाइछु किंतु भोट व्यवधान आमर बेसी हेछि जो प्रकार आशा करथिलु आमे माने पदमपुर को निश्चित विजय भावुथिलु सेथिरे आमर बाधा आसछे आउ याकु समीक्षा करा जीवो समीक्षा कला गला परे अनेक कारण हेइ परे कारण गोटिए नथाय कारण बहुत थाए कारण कथा जदि एठी आलोचना करिवि सेटा गोटे चिराचरित पद्धति आपण माने कहिबे सेति पई मु सेटिकु जीवा पई चाहु नाही भोट जितिबा हारिबा एक भिन्न विषय कोउ जगारे फैक्टर्स हेल्प कला कोउ जगारे स्ट्रेटेजी काम कला जिता हरा हेइ पारे
किंतु सामूहिक भाव ओडिशा दरिद्रे एक नंबर मातृमृत्यु हार एक नंबर शिशु मृत्यु हार एक नंबर नारी निर्यातन एक नंबर या निर्वाचन कहगला सी पदमपुर झील हो पारती किंतु कणासर बहु एटा तो असत्य किछ नै एथरे तो असत्य किछ नै सियाड़े पदमपुर कांग्रेस रिजल्ट के नहीं किना विधायक तारा प्रसाद बाहिनीपति प्रतिक्रिया कहले आमर भोट बिजेडी के जाइछे बहुटे लोक कहुचन कांग्रेस भोट बिकी देछे दुई दुईटा उपनिर्वाचन ने आमर अमानत गलान आमर लगे इटा लज्जाजनक कथा पीसीसी सभापति तर्जमा करबार दरकार बैठक डाकबार दरकार निजके परखिबा दरकार आज तक पीसीसी कमिटी ही नहीं पार्ला जदि एंता भोट मिलवा ताहले कांग्रेस दल लोप पाइबा सभापति केन्ता जानले दिन के आगु कहले आमे हारिजिमु बोली किना मीडिया के पीसीसी सभापति माने निज निजर गोष्ठी तैयारी कर चालुछन जेंथि लागि दलर एंता अवस्था होउछे आमे एकजुट हेबार दरकार अछे पदमपुर निर्वाचन रिजल्ट 2024 उपरे नै पड़े रात भितर सरकार बदली पारे बोली किना से कहिछ बि बहुत चर्चा बहुत लोकंकर फोन आछे कांग्रेस भोट बिकि देले कि लोक प्रश्न कले एवं किछि लोक कहिले मो फेसबुक देखी मो कांग्रेस को कांग्रेस भोट को बिकी खाईदे फेसबुक छाड़ से जिला रो सभापति छाड़ जे मो कांग्रेस भोट को बिकी खाईदे जन एक्सएमएल भी लिखिंट बहु लोक लिखिंट जे कांग्रेस भोट को बिक्री खाईदे देखु मुत जी चाहूली विधानसभा रे मत रहिया को बाध्य पांच सात दिन जीवा कथा विधानसभा रही दुई दुईटा इलेक्शन डिपोजिट गला दि हजार तीन हजार भोट चार हजार तीन हजार आम रहीलु आठ दस हजार सात आठ हजार भोट मिलता भद्रक आम धामनगर बर्तमान आम दि हजार अढ़े हजार भोट भितर रहीलु तीस पैंतीस हजार भोट मिलता पैंतीस हजार भोट मिलता पदमपुर आम मात्र तीन हजार पाँच रहीलु निश्चित भाव ये एक लज्जाजनक कथा आमपाई लज्जा मुझे दुखित मोपाई भी लज्जा पिछली सभा पदमपुर उपनिर्वाचन के नहीं किना बीजेडी उपसभापति देवी मिश्रंकर प्रतिक्रिया कहले पदमपुर विजय 2024 निर्वाचन उपरे प्रभाव पकाबा एबे भी नवीन कर भावमूर्ति समस्त मन रही नवीन कर लागिर भोट प्रतिशत बढ़ुचे लोकंर उपरे नवीन कर प्रभाव रही सबु निर्वाचन समय स्थानीय नेता दल गुरुत्व देछि गाँ गहली ने बिजेडी पहुंची पारिछि महिला सदा बेले बिजेडी गुरुत्व देछि बोली कहिछन बिजेडी उपसभापति देवी मिश्र सबु प्रमुख दलर नेता माने बीजेपी कांग्रेस जो माने सब जातीय दल अच्छा से माने भी कहते अन्य दल गुड़िक गोटे प्रभाव रही ये हूँ फाइनाल आगुरी सेमिफाइनाल तेणु ये विजय निश्चय प्रभाव रही चबीस निश्चय आपलटा दिग को देखते जदि ये बीजेडी सीट थिला यदि धामनगर बीजेपी सीट थी विजय होते आलोचना है पर्यालोचना है आदि ये सीट टे आम थिला विजय सिंह बरिहा मृत्यु होता तेनाली ये जी जाता तेल अनेक समालोचना एवं आलोचन खोराक ये था चबीस निर्वाचन उपर इंपैक्ट रही था जेहेतु चबीस आगुरी संभवतः ये हूँ उपनिर्वाचन शेष तो नवीन पट्टनायक जो भी जहाँ चाहिए से करपर से ये रही से खराब निश्चय लगी प्रत्येक अधिवासी खराब लगी मुझे थी से पद्मपुर मुझे से विषय मुझे जो पचारि आमर बोधे ओटीपी रो कि बंधु मैंने जात पचारे सीधा कही यहाँ हूँ आम सामाजिक चलनी संस्कृति एवं तार ये हूँ परिपंथी एवं जड़े जी आदिवासी तुंग नेता मुहर एटा शोभा पाए ना आके भी खबर देखमा एबे समय आउट ब्रेक रो
ବ୍ରେକ୍ ଉତ୍ତରୁ ସ୍ୱାଗତ ଖବର କେ ଫିଲ୍ମା ମଣ୍ଡି ମୂଲ ନୁହିଁ ଅବ୍ୟବସ୍ଥା ଦଶ ଦିନ ହେବା ମଣ୍ଡିନେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ ନୂଆପଡ଼ା ଜିଲ୍ଲାର ଚାଷୀଙ୍କର ସମସ୍ୟା ସର୍ବାର ନାଁ ନାଇଁ ନେବାର କେତେବେଳେ ମଣ୍ଡି ତ କେତେବେଳେ ରୋକପୋକ ଠିକ୍ ଚାଷ ଅମଲ ହୋଇସାରିଥିବାର ବେଳକି ଇହାଦେ ଅଭାବୀ ବିକ୍ରିକେ ନେଇକିନା ଚାଷୀ ଏବେ ଚିନ୍ତା ନାହିଁ ଦେଖୁନି ରିପୋର୍ଟ କେଭେ କମ୍ବା ଚାଷୀର ଦୁଃଖ ମଣ୍ଡି ମୂଲ ନୁହିଁ ଦେଖାଗଲା ନ ଅବ୍ୟବସ୍ଥା ପଡ଼ି ରହିଛି ହଜାର ହଜାର ବସ୍ତା ଧାନ ନା ଟ୍ରକ୍ ଆଉଛେ ନା ମିଲର୍ସକର ଦେଖା ମିଳୁଛେ ଚିନ୍ତା ନେଇ ଚାଷୀ ଟିକେ ନଜର ପକଉନି ଦୃଶ୍ୟ ଉପରେ ଇଟା ହେଉଛି ସଦର ବ୍ଲକ ସାରବଂ ପ୍ୟାକ୍ସ ମୋହରାଡିହି ମଣ୍ଡିର ଦୃଶ୍ୟ ମଣ୍ଡି ଅବ୍ୟବସ୍ଥା ଲାଗି ଚାଷୀ କେନ୍ତା ନିଜର କଷ୍ଟ ଉପାର୍ଜିତ ଧାନକେ ଖୋଲା ଆକାଶ ତଳେ ପକାଇ ରଖିଛେ ଆଜିକେ ଦଶ ଦିନ ହେବା ଇ ମଣ୍ଡିନେ ପଞ୍ଚାଅଶୀ ଜନ ଚାଷୀଙ୍କର ଦଶ ହଜାର ନୁ ଅଧିକା ପ୍ୟାକେଟ୍ ଧାନ ପଡ଼ି ରହିଥିବାର ବେଳକେ ଚାଷୀଙ୍କର ଧାନ ନେବାକେ କିଏ ନାଇଁ ଆଉଥିବାର ଅଭିଯୋଗ ହେଇଛେ ମଣ୍ଡି ଠିକ୍ ସମୟରେ ଖୋଲିଥିଲେ ବି ଧାନ ଠିକ୍ ସମୟରେ ଉଠୁ ନେଇଥିବାର ଅଭିଯୋଗ କରିଛନ୍ ଚାଷୀମାନେ ଯାହାଲାଗି ଜିଲ୍ଲା କେନ୍ଦୁବାହାରା ସାରବଙ୍ଗ ଆମନରା ବେଲଟୁକ୍ରି ଖରିଆ ରୋଡ଼ ବାଗିର ଭିନ୍ ଭିନ୍ ମଣ୍ଡିନେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ଏଇଟା ତିରିଶ ଏଗାରରୁ ଆଜି ପର୍ଯ୍ୟନ୍ତ ଏଇଟା ଆଠ ନଅ ଦିନ ହେଲା ଏଇଟା ମଣ୍ଡିରେ ଧାନ ପଡ଼ିଛି ମୁଇଁ ଜଣେ ଚାଷୀ ମୁଇଁ ଚାରି ଏକର ଖଣ୍ଡେ ଚାଷ କରିଛି ଆଉ ଆଜି ପର୍ଯ୍ୟନ୍ତ ଏଇଟା ମିଲର ଆସୁନାହାନ୍ତି କେହି ଆସୁନାହାନ୍ତି ଆଉ ମୋର ଧାନ ଆଜି ପଡ଼ିଛି ତିନି ଚାରି ଦିନ ହେଲାନ ସେଥିରେ ବସିଛେ ଦିନ ରାତ ଯୋଗାଲ କରିଛେ ଗାଈ ବଲଦ ଖୁଛେ ଆଉ କିଛି ଦିନ ପରେ ମୋର ଟୋକନଟା ଲେପ୍ସ ହେଇଯିବା ଅସୁବିଧା ହେଉଛେ ଲେବର ପେମେଣ୍ଟ ଦେବାର ଅଛେ ଟ୍ରାକ୍ଟର ମଟର ପଇସା ଦେବାର ଅଛେ ଘର ପରିବାର ଚଳାଇବାର ଲାଗି ବହୁତ ଅସୁବିଧା ହେଉଛେ ପିଲା ଛୁଆ ପଢ଼ାବା ଖାଇବା ଲାଗି ଫିସ୍ ବାନ୍ଧବାର ଲାଗି ବି ଅସୁବିଧା ହେଉଛେ ଆମର ଟୋକନଟା ଲେପ୍ସ ହେଇଯାଉଛେ ହାରବେଷ୍ଟର ବାରାକ ଦେବାର ଅଛେ ଭୁତିଆରକେ ଦେବାର ଅଛେ ପନିପରିବା ବହୁତ ଅସୁବିଧା ଅଛେ ଆଜ୍ଞା ଆମର କେନ୍ତା କରି ଏଇଟା ଜଲ୍ଦି କରି ଏଇଟା ଧାନ ଉଡ଼ବା ଟିକେ ଚିନ୍ତା କରନି ସରକାର ଜଲ୍ଦି ଯେତେ ଜଲ୍ଦି ଶୀଘ୍ର ହଉ ଟିକେ ଉଠବାର ଚେଷ୍ଟା କରନ୍ ଇ ବଛର ଜିଲ୍ଲା ନେଇ 2022-23 ଖରିଫ ଫସଲ ଲାଗି ପହିଲା ଫେଜ୍ ଟି 14,73,323 କ୍ୱିଣ୍ଟାଲ ଧାନ ଚାଷୀଙ୍କ ଠାରୁ ସଂଗ୍ରହ କରିବା ଲକ୍ଷ୍ୟ ରଖାଯାଇଛି 26ଟା ପେକ୍ସ ଆର 15ଟା ଏସ୍ଏଚ୍ଜି ଗ୍ରୁପ ଥିବାର ବେଳକେ 72ଟା ମଣ୍ଡିନୁ ଧାନ ଘିନାଯିବା ଇଥର 41,818 ଜଣ ଚାଷୀ ପଞ୍ଜୀକୃତ କରିଥିବାର ବେଳକେ 31ଟା ମିଲର୍ସକୁ ଧାନ ସଂଗ୍ରହ କରିବାର ଦାୟିତ୍ୱ ଦିଆଯାଇଛି ଅସାଧୁ ବ୍ୟବସାୟୀ ପଡ଼ୋଶୀ ଛତିଶଗଡ଼ ରାଇଜନୁ ଧାନ ଆଣିକି ଯେନ୍ତା ଜିଲ୍ଲାର ଧାନ ସଂଗ୍ରହ କେନ୍ଦ୍ର ନେଇ ବିକି ନେଇପାରନ୍ ସେଥିଲାଗି ନୂଆପଡ଼ା ଜିଲ୍ଲା ପ୍ରଶାସନ ଆଡ଼ୁ ସ୍କ୍ୱାଡ଼ ବନାଯାଇଥିବାର ସୂଚନା ଦେଇଛନ୍ ଯୋଗାଣ ବିଭାଗ ସିଆଡ଼ି ବାବଦନେ ପଚରାବାନୁ ଆର୍ ଦୁଇ ଦିନ ଭିତରେ ସବୁ ଧାନ ଉଠାଇ ଦିଆଯିବା ରାସ୍ତା ନାଇଥିବା ଲାଗି ଆମେ ଅଲଗା ବ୍ୟବସ୍ଥା କରିକି ଧାନ ଉଠାମୁ ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଭାକର ପାତ୍ର ଗତ 10 ତାରିଖରେ ଆମେ ଇଆର୍ସିଏସ୍ଙ୍କୁ ଜଣାଇଥିଲୁ କି ଆମର ରାସ୍ତା ସାରାବଙ୍ଗରୁ ଆମନାରା ଯେନ୍ ମେନ୍ ରୋଡ଼ ଅଛେ ସେଟା ଭାଙ୍ଗି ଯାଇଛେ ଆଉ ତାର୍ ଲାଗି ବ୍ୟବସ୍ଥା କରୁନ୍ ଯେତେବେଳେ ଡିଷ୍ଟ୍ରିକ୍ଟ ଲେବଲ୍ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ନେଇ ହେଇଥାଇ ତାର ଆଗରୁ ଆମେ ଲେଖିକରି ଦେଇଥିଲୁ କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଆମର ପ୍ରତି ଅନଦେଖା କରି କରି ମଣ୍ଡିରେ ଧାନ ପଡ଼ିଛେ ଗାଈ ଗରି ଖୋଉଛନ୍ ଚାଷୀମାନେ ହଇରାଣ ହଉଛନ୍ ଏନ କେହି ଶୋଇବାର ଲୋକ ନେ ଆମେ ତାର ଆଉ କିଛି ଅଲ୍ଟରନେଟ ରୁଟ୍ ପାଇଁ ବୋଲି ଆମେ ଯାଇକି ସେଇଟା ଦେଖିଲୁ ଇମିଡିଏଟ୍ ଆମେ କଲେକ୍ଟର ନଜରକୁ ଆଣିଲା ପରେ ସେ ଇମିଡିଏଟ୍ ଇରିଗେସନ୍ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ କଲେକ୍ଟର ନିର୍ଦ୍ଦେଶ ଦେଲେ ଭେରି ନେକ୍ସଟ ଡେ ଇରିଗେସନ୍ ଡିପାର୍ଟମେଣ୍ଟ ସେ କାମକୁ ବହୁତ ସ୍ପିଡ୍ କାମ ଆଗେଇ ଚାଲିଛି ରାସ୍ତା ରିପେୟାର କାମଟା ସରିଲେ ପର ଡେ ଆଫ୍ଟର ଟୁମାରୋ ଆମର ଷ୍ଟକ୍ ସେଠୁ ମରାଠି ଆଉ କେନ୍ଦୁବାରରୁ ଷ୍ଟକ୍ ବି ଲିଫ୍ଟ ହେଇଯିବ ଧାନ କିନା ମୂଲ ନୁହିଁ ଅବ୍ୟବସ୍ଥା ବ୍ୟବସ୍ଥାର ଅବ୍ୟବସ୍ଥା ଭିତରେ ହର ସମୟ ପିସି ହେଉଛେ ଚାଷୀ ଜଲ୍ଦି ସମସ୍ୟାର ସମାଧାନ କରିକିନା ଚାଷୀଙ୍କ ଦୁଃଖ ଦୂର କରିବାକେ ଦାବି ହେଉଛି ନୂଆପଡ଼ା ଜିଲ୍ଲାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏ ବାବଦନେ ଅଧିକା ସୂଚନା ଲାଗି ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ଆମର ସାଙ୍ଗେ ଯୋଡ଼ିଛନ୍ ଯୁଧିଷ୍ଠିର ଚାଷୀର ସମସ୍ୟା କମ୍ବା ନା ନେଇ ନେବାର କେତେବେଳେ ମଣ୍ଡି ତ କେତେବେଳେ ରୋକ ପକ ମଣ୍ଡି ଖୋଲା ହେଲା ଚାଷୀମାନେ ନିଜର ଅମଲ ଫସଲ ଆଣିକିନା ରଖିଲେ ଅସୁବିଧା କେନ ରହିଲା ତାଙ୍କର ମଣ୍ଡିନୁ ତାଙ୍କର ଧାନ କେମିତି ଉଠି ନେଇ ପାରବାର ଦେଖନ୍ ଅନୁରାଧା ବର୍ତ୍ତମାନ ଆମେ ସାବଂ ପ୍ୟାକ୍ସର ମଣ୍ଡିନେ ଅଛୁ ଆର୍ ମୋରାଡିହିର ମଣ୍ଡିର କଥା ଯଦି କହମା ଦଶ ଦିନ ହେଇଗଲା ଇନ ଗୋଟେ ବସ୍ତା ବି ଧାନ ନେଇ ଉଠବାର କାରଣ ଇନେ ଯେନ୍ ରାସ୍ତା ଅଛେ ରାସ୍ତା ଖରାପ ଅଛେ ରାସ୍ତା ଖରାପ ଲାଗି ଇନକେ ଟ୍ରକ୍ ଆସିନି ପାରବାର ଯାହା
ଆମକେ ସୂଚନା ମିଳୁଛେ। ଯାହା ଚାଷୀ ଅଭିଯୋଗ କରୁଛନ୍ ଯେ ବର୍ତ୍ତମାନ ଦଶ ଦିନ ହେଇଗଲାନ ମଣ୍ଡିନୁ ଧାନ ନି ଉଠିପାରୁଛେ, ଯାହାଦ୍ୱାରା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆମେ ସିଧାସଳଖ ଚାଷୀମାନଙ୍କ ସଙ୍ଗେ କଥା ହେମା। ଆଜ୍ଞା, ଆପଣ ଯେଉଁ ଚାଷୀ ଅନିନେ ଦଶ ଦିନ ହେଇଗଲାନ ମଣ୍ଡିରେ ଧାନ ପଡ଼ି ରହିଛେ, କାଣା କହିବେ ଆଜ୍ଞା? ଦଶ ଦିନର ଟୋକନ ଯଦି ଲେପ୍ସ ହେଇଯିବା ବେଲେ କିଏ ଦାୟୀ ରହିବା? ଜିଲ୍ଲା ପ୍ରଶାସନ ଦାୟୀ ରହିବେ କି ସରକାର ଦାୟୀ ରହିବେ କି ଯେନ୍ ଗାଈ ଗୋରୁ ମାନେ ଧାନ ମାନକେ ଖୋଉଛନ୍ କ୍ଷତି ହେବା ସେଟା କିଏ ଦାୟୀ ରହିବା? ଏସବୁ ତାପରେ ଉପରେ ବର୍ଷା ମେଘୁଆ ପାଗ ଦିଶୁଛେ, ଧାନ ପୁରା ଖୋଲା ସ୍ଥାନରେ ପଡିଛେ, ଢାବା ଲାଗି ପାଲ ବି ନେଇନ। ଯଦି ବର୍ଷା ହେଇଯିବା ବେଲେ ଧାନର ଅବସ୍ଥା ଖରାପ ହେଇଯିବା, ସେତିକି ବେଲେ ମିଲର୍ସ ମୁଇଁ ଧାନ ବି ନେଇନିଏ କହିବା ଯେ ମୁଇଁ ଜିଲ୍ଲା ପ୍ରଶାସନକେ ଜଣେଇ ଦେବାର ଲାଗି ଚାହୁଁଛେ, ଯଦି ବି କିଛି କ୍ଷତି ହେବା ବେଲେ ଜିଲ୍ଲା ପ୍ରଶାସନ ଦାୟୀ ରହିବା ତାର। ଆଉ ଦଶ ଦିନ ଆଗରୁ ଆମେ 15-25 ଦିନ ଆଗରୁ ଜିଲ୍ଲା ପ୍ରଶାସନକେ ଲେଖିକରି ଜଣେଇଥିଲୁ, ମାତ୍ର 15 କିଲୋମିଟର ଦୂର, ଜିଲ୍ଲା ହେଡକ୍ୱାର୍ଟରରୁ 15 କିଲୋମିଟର ଦୂରରେ ମଣ୍ଡି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ତିଆରି ନେଇ ପାରିଲା। ଏଇଟା ବଡ଼ ଦୁଃଖର କଥା। ଯଦି ଚାଷୀମାନଙ୍କ ପ୍ରତି ଏପରି ଅନ୍ୟାୟ ହେଉଛେ ବେଲେ ଚାଷୀ ଏକଦମ ହତାଶ ଅବସ୍ଥାରେ ଅଛି। ଆଉ କିଛି ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରମା। ଆଜ୍ଞା, ଆପଣ କେତେ ଦିନ ହେଇଗଲାନ ଏନ ଧାନ ପକେଇକରି ରହିଛ, ନା କାଣା ଅସୁବିଧା ହଉଛି ଆଜ୍ଞା ଆପଣଙ୍କର? ଏନ 30-11ରେ ଏଇଟା ଧାନ ସବୁ ପଡ଼ିଛି ଚାଷୀମାନଙ୍କର, ଏ ଭାରି ଅସୁବିଧା ହେଉଛି ଚାଷୀମାନଙ୍କୁ। ସେମାନେ ପୁରା ମଣ୍ଡିରେ ପୁରା ଜଗୁଛନ୍, ରାତି ଗାଈ ଗୋରୁ ଖାଇ ଦେଉଛି, ତାପରେ ରାସ୍ତାଘାଟ ଠିକ୍ ନାହିଁ, ରାସ୍ତା ଆଜି ପର୍ଯ୍ୟନ୍ତ ମରାମତି ହେଇନି, ଲୋକ ବହୁତ ହଇରାଣ ହେଉଛନ୍ତି। ୟାର ଯଦି କିଛି ଉପାୟ ନ କରନ୍ତି ସରକାର ତାହେଲେ ବହୁତ ଅସୁବିଧା ହେବ। ଆଉ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରମା। ଆଜ୍ଞା, କାଣ କହିବେ ଆଜ୍ଞା? ଆପଣ ଆପଣଙ୍କର ଧାନ ଏନ ପଡ଼ି ରହିଛେ, ଆଜ୍ଞା କାଣ କହିବେ ଆଜ୍ଞା? ଆଜ୍ଞା, ଆଜି 10 ଦିନ ହେଲାନ ଧାନ ପଡ଼ି ରହିଛେ, ଚାଷୀ ପୁରା ହଇରାଣ ଅଛେ। ଭୁତିଆର ଲାଗି ପଇସା ପତର ନାଇଁ ନା, ଟ୍ରାକ୍ଟର ବାର ଆସୁଛନ୍ ବାର ବାର ପଇସା ଲାଗି, ଏ ବହୁତ ଅସୁବିଧା ଅଛି ଆଜ୍ଞା। ଛୁଆମାନେ ପାଠ ପଢ଼ୁଛନ୍, ସେଠାରେ ବି ଫିସ୍ ନି ବାନ୍ଧବାର ଆମେ, ଏତିକି ଏତିକି ଅସୁବିଧା ଅଛି ଆଜ୍ଞା, ଆମେ କହିନି ପାହେ। ସବୁ ମଣ୍ଡିରେ ତ ହଉଛି, ଆମର ମଣ୍ଡିରେ ଏବେ ପର୍ଯ୍ୟନ୍ତ ଶାସନ ନି ଆସବାର କି ପ୍ରଶାସନ ବି ନି ଆସବାର, ଏ ବଡ଼ ଦୁଃଖର କଥା ଆଜ୍ଞା। ଚାଷୀମାନଙ୍କ ଆମର ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ କି ମଣ୍ଡି ଖୋଲା ହେଲା ସେମାନେ ଧାନ ଆଣିକିନା ବି ରଖିଲେ, କିନ୍ତୁ ଏବେ ତ ତାଙ୍କର ଧାନ ଉଠା ନାଇଁ ଯିବାର, 10 ଦିନ ଭିତରେ ଟୋକନ ଲ୍ୟାପ୍ସ ବି ହେଇଯିବା, ଯଦି ଟୋକନ ଲ୍ୟାପ୍ସ ହେଇଗଲା ସେଥିଲାଗି ଦାୟୀ କିଏ ବୋଲିକିନା ପ୍ରଶ୍ନ କରିଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ। ନୂଆପଡ଼ାନୁ ଆମର ପ୍ରତିନିଧି ଯୁଧିଷ୍ଠିର ପଟେଲ ଯୋଡ଼ି ହେଇଥିଲେ, ଆର ଏତକା ସୂଚନା ଦେଉଥିଲେ। ଆଗକେ ବି ଖବର ଦେଖମା, ଏବେ ସମୟ ଆର ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ ଖବରକେ ଫିର୍ମା। ଆଜିନୁ ମୁଁ ଲେଇଛେ ମ୍ୟାଟ୍ରିକ୍ ସମେଟିଭ୍ 1 ଖାତା ଦେଖା। ମୋଟ 56ଟା କେନ୍ଦ୍ରରେ ଖାତା ଦେଖାଯାଉଛେ। 1240ଟା ମାଷ୍ଟର ଖାତା ଚେକିଂ ପ୍ରକ୍ରିୟାରେ ନିୟୋଜିତ ହେଇଛନ୍। ସକାଳ 9ନୁ ଖାତା ଦେଖା ମୁଁ ଲେଇକିନା 5 ବଜେ ତକ୍ ଚାଲ୍ବା। 10 ଦିନ ଭିତରେ ଖାତା ଦେଖା ସାରବାକେ ଲକ୍ଷ୍ୟ ରଖିଛେ ବୋର୍ଡ। ଇ ବଛର 5,46,712 ଜନ ପରୀକ୍ଷାର୍ଥୀ 3,229ଟା କେନ୍ଦ୍ରରେ ପରୀକ୍ଷା ଦେଇଛନ୍। ରାଜ୍ୟରେ ଆଜି ଖାତା ଦେଖା ଆରମ୍ଭ ହୋଇଛି। 56ଟି ସେଣ୍ଟରରେ ଖାତା ଦେଖା ଆରମ୍ଭ ହୋଇଛି। ପ୍ରାୟ 13,000 ଶିକ୍ଷକ ଖାତା ଦେଖିବା ପ୍ରକ୍ରିୟାରେ ଅଛନ୍ତି। ଏ ସ୍କୁଲରେ ତ 144 ଜଣ ଶିକ୍ଷକ ଖାତା ଦେଖୁଛନ୍ତି ଏବଂ 15,000 ଖାତା ଏଠି ଦେଖାହେବା ପାଇଁ ଅଛି। ଆପଣ ଜାଣିଛନ୍ତି 5,42,000 ପିଲା ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କର SA1ର ଖାତା ଦେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି ଏବଂ 10ଟାଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେଉଁମାନେ ଆସିବା କଥା ସମସ୍ତ ଟର୍ନ ଆଉଟ୍ ହୋଇଯାଇଛନ୍ତି, ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କ୍ଲାସ୍ 1-8 ମଧ୍ୟ ଆଜି ପରୀକ୍ଷା ରହୁଛି, ସେଗୁଡ଼ିକ ରହୁଛି। ସେ ଯେଉଁ କଥାଗୁଡ଼ିକ ଆମକୁ କହିଥିଲି ଆଗରୁ, ଚଳିତ ଥର ଆମେ ପରୀକ୍ଷାର ଘଟଣା ହେଉଛି, ପରୀକ୍ଷା ଫେଲ୍ କଥା ତ କିଛି ନାହିଁ, କିନ୍ତୁ ଆମର ସମସ୍ତଙ୍କୁ ଘଟଣା ହେଉଛି ଆମେ ପିଲାମାନଙ୍କର ଯାହା ଆମେ ପାଠ ପଢ଼େଇଛୁ ପଢ଼ିଆ ହେଉଛି ସେ ସମ୍ପର୍କରେ କ'ଣ କ'ଣ ଅଛି ଆମେ ସେମାନଙ୍କୁ କ୍ଲାସ୍ ଏକ୍ଜାମ୍ କରୁ। ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ୍ ସାମ୍ନେ ମହିମା ସାଧୁଙ୍କର ବିକ୍ଷୋଭ। ବେଆଇନ ହିସାବରେ ଜିଲ୍ଲା ପ୍ରଶାସନରୁ ଜୋରନ୍ଦା ଗାଦି ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 5 ଦଫା ଦାବି ପତ୍ର ଦିଆଯାଇଛି। ଜୋରନ୍ଦା ଗାଦିକେ ଯେଉଁମାନେ ଭାଙ୍ଗି ଦେଇଛନ୍ ତାଙ୍କର ବିରୋଧରେ ଆକ୍ସନ୍ ନେବାକେ ଦାବି କରିଛନ୍ ସାଧୁ ସନ୍ଥ। ଆମେ ଯେନ୍ ବଡ଼ କୃପା ସିନ୍ଧୁ ବାବା
ଅନୁଷ୍ଠାନ ନିର୍ମାଣ କରିଥିଲେ, ସେହି ଅନୁଷ୍ଠାନରେ ନୀତି ଶିକ୍ଷା ଲାଭ କରାଯାଉଥିଲା। ସେହି ଅନୁଷ୍ଠାନକେ ବକଲଧାରୀମାନେ ହାଇକୋର୍ଟର ଆଇନ ନେଇ ଭଙ୍ଗାରୁଜା କରିଦେଲେ, ଧୂଲି ଶ୍ରାଦ୍ଧ କରିଦେଲେ। ଲୋକେ ହଜାର ହଜାର ଲୋକେ ତହିଁରୁ ପୁଣ୍ୟ ଲାଭ କରୁଥିଲେ ଦର୍ଶନ କରି। ସେହି ଅନୁଷ୍ଠାନକୁ ଏ ବକୁଲଧାରୀମାନେ ଧୂଲି ସାତ କରି ପୁରା ଭାଙ୍ଗିଦେଲେ ବାପା। ସେଥିପାଇଁ ଆପତ୍ତି ଜଣାଇବା ପାଇଁ ଆମେ ଆସିଛୁ। ଶହେ ବର୍ଷ ହେଲା ଆମର ମହିମା ଧର୍ମ କୌପିନଧାରୀ ମହିମା ସମାଜ ଧୁନି ମନ୍ଦିର, ଗାଦୀ ମନ୍ଦିର, ବତୀ ମନ୍ଦିରରେ ନୀତି କରି ଆସିଥିଲୁ, ଯଦ୍ୱାରା କି ଆମର ହଜାର ହଜାର ସାଧୁ ଭକ୍ତମାନେ ତାର ମାନେ ସେନେ ଉପାସନା ଭଜନ କୀର୍ତ୍ତନ କରି ଆସିଥିଲେ। ଯେତେବେଳେ ଆମର ଏଇ ବକଲଧାରୀ ସମାଜ ତାର ମାନେ ଆମର ଆଜିକେ ଶହେ ବର୍ଷ ସ୍ମୃତିକି ଯେନ୍ ଭାଙ୍ଗିଦେଲେ, ସେଥିରେ ଆମେ ବହୁତ ଦୁଃଖ ପ୍ରକାଶ ହେଇକରି ଆମର ସଦାସର୍ବଦା ଆମର ଆଖିରୁ ଲୁହ ଗଡ଼ି ପଡ଼ୁଛି। ସେଥିପାଇଁ ଆମେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ପାଇଁ ଆସିଛୁ। ଯେନ୍ ହଜାର ହଜାର ସାଧୁ ଭକ୍ତମାନେ ଯେନ୍ ଆସ୍ଥା ଉପରେ ଜୀବନଯାପନ କରୁଥିଲେ, ସେ ଉପରେ ଏଇଟା ଗୋଟେ ନିର୍ମମ ଗୋଟେ କ୍ରାଇମ୍ ବୋଲିକିରି କୁହାଯିବା, ଏଇଟା ଗୋଟେ କ୍ରାଇମ୍। ମଠ ମନ୍ଦିରକୁ ଭାଙ୍ଗବାର ଦ୍ୱାରା ନା କୋର୍ଟର ଲାଭ ହେଉଛେ, ନା ସରକାରର ଲାଭ ହେଉଛେ, ନା ଜନତାର ଲାଭ ହେଉଛି ଭାଙ୍ଗବାର। ନୂଆଖାଇ ଏକ୍ସପ୍ରେସ୍ କେ ନରକମା ରହୁଛେ ଜୁହାର।